ନମସ୍କାର ସାଥିମାନେ, ଚାଲନ୍ତୁ ଜାଣିବା ଆମ ନବୀନ ପଟ୍ଟନାୟକ କ'ଣ କହିଛନ୍ତି, ଖଣି ପ୍ରକୃତରେ କାହାର। ତ ଏଇଠି ଆମେ ଦେଖିପାରିବା, ଭଲସେ ନଜର କରନ୍ତୁ କି ଖଣି ଆମ ଓଡ଼ିଶାରେ କେଉଁ କେଉଁ ଖଣି ଅଛି। ଏଇଠି ଆପଣ ଭଲ ଭାବେ ଦେଖିଦିଅନ୍ତୁ ଏବଂ ଖଣିର କେତେ ପରସେଣ୍ଟ, କେତେ ପରିମାଣ, କେତେ ପ୍ରକାରର ଖଣି ଆମ ଓଡ଼ିଶାରେ ଅଛି। ଏପ୍ରିଲ 1 2019 ସୁଦ୍ଧା ଓଡ଼ିଶାର ଖଣି ସମ୍ପଦ ବିଷୟରେ ଏଇଠି ଆପଣ ଭଲରେ ଭାବେ ନଜର କରିପାରିବେ। ତ ଦେଖନ୍ତୁ, ବକ୍ସାଇଟ୍, ଚାଇନା କ୍ଲେ, କ୍ରୋମାଇଟ୍, କୋଇଲା, ଡୋଲୋମାଇଟ୍, ଫାରିୟର କ୍ଲେ, ବେସ୍ ମେଟାଲ, ଗ୍ରାଫାଇଟ୍, ଲୁହା ପଥର, ଚୁନା ପଥର, ମାଙ୍ଗାନିଜ୍ ମିନେରାଲ୍ସ। ଦେଖ କେତେ ପ୍ରକାରର ଆମ ଓଡ଼ିଶାରେ ଖଣି ଅଛି। ଏସବୁକୁ ବର୍ତ୍ତମାନ ଆମ ଆଉ ଓଡ଼ିଶା ଅଧୀନରେ ରହିବ ନାହିଁ। ଏଠି ଆପଣ ଭଲ ଭାବେ ନଜର କରନ୍ତୁ ଯେ କେଉଁ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଖଣି କେତେ ଟନ୍ର କେତେ ଭାବରେ ଉତ୍ପାଦନ ହେଉଛି ଏବଂ ଏହାକୁ ଠକିକି ବର୍ତ୍ତମାନ ନେବାକୁ ଚାହୁଁଛନ୍ତି ଆମ ଓଡ଼ିଶାର ବାହାର ରାଜ୍ୟର ଲୋକମାନେ। ଆପଣମାନେ ଚକିତ ହୋଇଯିବେ, ବିଜେପି ବର୍ତ୍ତମାନ ଆସି କେତେ ମାତ୍ରାରେ କ୍ଷତି କଲାଣି। ବର୍ତ୍ତମାନ ଆମ ସମ୍ପତ୍ତିକୁ ସେ ଜବରଦସ୍ତ ନେବାକୁ ହତିଆର କଲେଣି। ଓଡ଼ିଶା ହେବ ଭୂମିକମ୍ପ ହେଲେ ଓଡ଼ିଶା ଭୁଷୁଡ଼ିବ, ହେଲେ ଦିଲ୍ଲୀ ରହିବ ଠିକ୍, ଏହା କହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଭଲରେ ନଜର କରନ୍ତୁ, ଏ କେତେ ବଡ଼ ବଡ଼ ଖଣି ସବୁ ଏଠି ସବୁ ଫଟୋ ମାଧ୍ୟମରେ ଆପଣ ଦେଖନ୍ତୁ କି ଓଡ଼ିଶାରେ କେତେ ବଡ଼ ବଡ଼ ଖଣି ସବୁ ଅଛି। ଏସବୁ ଖଣି ଆମ ଓଡ଼ିଶାରେ ଥାଇ ମଧ୍ୟ ଇଏ ଆମ ଅଧୀନରେ ରହିବନି। ଆମେ ୟାକୁ ଟ୍ୟାକ୍ସ ଦେବା, ଟ୍ୟାକ୍ସ ଦେଇକି ଆମେ ୟାକୁ କିଣିବା, ଲାଭ କ'ଣ? ତେଣୁ ନବୀନ ପଟ୍ଟନାୟକ ଯାହା କହିଛନ୍ତି ସମ୍ପୂର୍ଣ୍ଣ ଠିକ୍ ଭାବରେ କହିଛନ୍ତି। ଏଇଠି ମାନଚିତ୍ରରେ ବି ଆମେ ନଜର କରିପାରିବା କି ଖଣିର କେତେ ପ୍ରତିଶତ ଆମ ଓଡ଼ିଶାରେ ଅଛି ସମ୍ପୂର୍ଣ୍ଣ ଭାରତରେ। ଦେଖ, ଏଠି ନଜର କରନ୍ତୁ, ବକ୍ସାଇଟ୍ ସବୁଠୁ ଅଧିକା, ଆଇରନ୍, ମାଙ୍ଗାନିଜ୍, କ୍ରୋମାଇଟ୍, କୋଇଲା ଏସବୁ ଆମ ଓଡ଼ିଶାରେ ଅଛି। ହେଲେ ଦେଖ, ଦୁର୍ଭାଗ୍ୟର କାରଣ, ଆମ ପାଖରେ ଥାଇ ମଧ୍ୟ ଆମେ ଏହା ଆଦାନୀ ଟାଟାକୁ ଡୋନେସନ୍ କରିଦେଉଛେ। ତେଣୁ ଆମେ ମୂର୍ଖାମିର ଶିକାର ହେଇ ବିଜେପିକୁ ଭୋଟ ଦେଉଛେ, ଏହା ଭୁଲ। ଆମେ ବର୍ତ୍ତମାନ ବିଜେଡ଼ିକୁ ସମର୍ଥନ କରିବା, ଯାହାଦ୍ୱାରା ଆମେ ଆଉ କୌଣସି ଖଣି ଖୋଳା ନହେଲେ ଆମ ଓଡ଼ିଶା ଠିକ୍ରେ ରହିବ। ଯଦି ସବୁଆଡ଼େ ଖୋଳା ଖଲଚ କରିଦିଆଯିବ, ତାହେଲେ ଭୂମିକମ୍ପ ହେବାର ସମ୍ଭାବନା ଅଧିକା ରହିଛି। ତେଣୁ ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମେ କାହାକୁ ସପୋର୍ଟ କରିବାନି। ଯେହେତୁ ଆମର ଓଡ଼ିଶାର ପୂର୍ବତନ ବିଜୁ ପଟ୍ଟନାୟକ ଆମ ଓଡ଼ିଶାର ଜଣେ ଭଲ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଭଲ ପାଇଲଟ୍ ଥିଲେ, ତାଙ୍କ ପୁତ୍ର ସେ ବି ଆଜି ପର୍ଯ୍ୟନ୍ତ ବିବାହିତ କରିନାହାନ୍ତି, ତାଙ୍କର କୌଣସି ଧନରେ ଲୋଭ ନାହିଁ। ତେଣୁ ଆପଣ ଚିନ୍ତା କରନ୍ତୁ, ଆମେ କାହାକୁ ଦେବା ଭଲ। ଦେଖ କେତେ ମାତ୍ରାରେ କେତେ ପରସେଣ୍ଟରେ କୋଇଲା ସବୁ ବିକ୍ରି ହେଉଛି। ଆପଣ ଟିକେ ଦେଖନ୍ତୁ କି ଆମେ କେତେ ହଇରାଣର ଶିକାର ହେବା ଭବିଷ୍ୟତରେ। ତେଣୁ ସମସ୍ତେ ମିଶି ଆମେ ନବୀନ ବାବୁକୁ ସପୋର୍ଟ କରିବା।